ରାବଣ ଶକ୍ତିକୁ ବିନାଶ କଲେ ରାମରାଜ୍ୟର ପରିକଳ୍ପନା ହୋଇପାରିବ। ରାମ ହେଉଛି ଗୋଟେ ଆଦର୍ଶର ପ୍ରତୀକ, ରାମ ହେଉଛି ଗୋଟେ ସତ୍ୟର ପ୍ରତୀକ, ରାମ ହେଉଛନ୍ତି ଗୋଟେ ଧର୍ମର ପ୍ରତୀକ ଏବଂ ଦେବୀ ଦୁର୍ଗା ସେ ହେଉଛନ୍ତି ଧର୍ମର ଏକ ମୂର୍ତ୍ତିମନ୍ତ ଅବତାର। ତେଣୁ ମୂର୍ତ୍ତିମନ୍ତ ଅବତାର ଭାବରେ ଶରତ ଋତୁରେ ଆଶ୍ୱିନ ମାସରେ ଶୁକ୍ଳ ପକ୍ଷରେ ମାଙ୍କର ଆବିର୍ଭାବ ସବୁଠି ଶୁଭ୍ର। ସେଇଥିପାଇଁ କାଶତଣ୍ଡୀ ଫୁଲର ଶୋଭା, କାଶତଣ୍ଡୀ ଫୁଲର ସମ୍ଭାର, ନଦୀ ପଠାରେ କାଶତଣ୍ଡୀ ଫୁଲ ଦେଖାଯାଏ ଏବଂ ଯେତେବେଳେ ମାଟି ଅଣାଯାଏ ନଦୀରୁ ଆଣିକିରି ଯେତେବେଳେ ତିଆରି କରାଯାଏ ସେତେବେଳେ ବେଶିଆ ଘରୁ ଟିକେ ମଧ୍ୟ ମାଟି ଯାଏ। ତେଣୁ ବେଶିଆକୁ ସମସ୍ତେ କହନ୍ତି ଅପବିତ୍ର ବୋଲି କହନ୍ତି, କିନ୍ତୁ ସେ ପ୍ରକୃତରେ ଅପବିତ୍ର ନୁହନ୍ତି। ବେଶିଆ ଘରର ମାଟି ଏକ ତନ୍ତ୍ରର ମାଟି, ବହୁ ଗୁଡ଼ିଏ ଆତ୍ମାର ସନ୍ନିବିଷ୍ଟ ମାଟି ହେଉଛି ବେଶିଆ ଘରର ମାଟି। ସେ ମାଟିଟି ଆସିଲା ପରେ ଜଗନ୍ନାଥଙ୍କର ନଦୀ ଗର୍ଭରୁ ଆସିଥିବା ମାଟି ସହିତ ମିଶିକିରି ଯେତେବେଳେ ମୃଣ୍ମୟ ପ୍ରତିମା ତିଆରି ହୁଏ ସେତେବେଳେ ସବୁ ଅପବିତ୍ର ଗୁଡ଼ିକ ପବିତ୍ର ହୋଇଯାଏ, ସବୁ ଅନୀତି ଅନ୍ୟାୟ ଅଧର୍ମର ବିନାଶ ଘଟି ସମାଜରେ ସଂସାରରେ ପରିବାରରେ ପରିବାରରେ ସତ୍ୟ ଶାନ୍ତି ଦୟା କ୍ଷମା ରାଜୁତି କରେ, ନୀତି ନ୍ୟାୟ ଧର୍ମର ପ୍ରତିଷ୍ଠା ହୁଏ। ତେଣୁ ରାବଣ ପୋଡ଼ି ଏକ ପ୍ରତୀକାତ୍ମକ ପୋଡ଼ି, ଏକ ପ୍ରତୀକାତ୍ମକ ଚିତ୍ର ସମସ୍ତଙ୍କ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଆସୁରିକ ଶକ୍ତି ରହିଛି ସେ ଆସୁରିକ ଶକ୍ତିର ବିନାଶ ଘଟିଲେ ସଂସାର ସମାଜ ରାମରାଜ୍ୟରେ ପରିଣତ ହୋଇପାରିବ। ତେଣୁ ଆଜି ମାଙ୍କର ମେଲାଣି ଅବସରରେ ମାଙ୍କୁ ଆମେ ଯେତେବେଳେ ବିଦାୟ ଜଣାଉଛେ ଆମକୁ ବିଦାୟ ବେଳାରେ ସାମାନ୍ୟ ଦୁଃଖ ଲାଗିପାରେ, କିନ୍ତୁ ମାଆ ହସି ହସି ବିଦାୟ ନେଉଛନ୍ତି। ଆମ କହିଛି ଯେ ଜନ୍ମ ମୃତ୍ୟୁର ଦୁଇଟି ନିଆଁରେ ଆତଜାତେ ମଣିଷ, ଏଥିରୁ ଜ୍ଞାନଲାଭ କରିବା ଦରକାର, ଜ୍ଞାନଲାଭ କରିବା ଉଚିତ ଯେ କୌଣସି ଜିନିଷ ସ୍ଥିର ନୁହେଁ, କୌଣସି ଜିନିଷ ସ୍ଥାୟୀ ନୁହେଁ। ଜନ୍ମ ମୃତ୍ୟୁର ଲୀଳା ରହସ୍ୟ ଭେଦ କରି ଯଦି ଜଗତନାଥ ଜଗନ୍ନାଥ ମହାପ୍ରଭୁ ମୃତ୍ୟୁବରଣ କରୁଛନ୍ତି ତାହେଲେ ରକ୍ତମାଂସ ଦେହଧାରୀ ମଣିଷ ସାର। ତେଣୁ ଆଜି ଯେଉଁ ମେଲାଣି ନେଉଛନ୍ତି ମା, ସେ ମାଆଙ୍କୁ ଆମେ ସୃଷ୍ଟି କରିଛେ, ସେ ପ୍ରତୀକାତ୍ମକ ମା ଜଗତର କଲ୍ୟାଣ ପାଇଁ ଆସୁଛନ୍ତି। କିନ୍ତୁ ମା ରହିଛନ୍ତି, ମା ଯୁଗେ ଯୁଗେ ରହିଛି, ମା ଯୁଗେ ଯୁଗେ ରହିଛନ୍ତି, ମା ଆଶୀର୍ବାଦ କରିବା ପାଇଁ ରହିଛନ୍ତି। କାରଣ ମାଆଙ୍କ ଭିତରୁ ସମସ୍ତେ ସୃଷ୍ଟି, ମା ହେଉଛି ସୃଷ୍ଟିମୟୀ, ମା ସୃଷ୍ଟି କରୁଛନ୍ତି ଏବଂ ସେଇଥିପାଇଁ ଶିବଶକ୍ତିର ପରିକଳ୍ପନା, ଶିବ ଏବଂ ଶକ୍ତି, ଶିବଙ୍କ ପାଖରେ ଯେତେବେଳେ ଶକ୍ତି ହଟିଯାଏ ସେତେବେଳେ ସେଇ ଯାଆନ୍ତି ଶବ। ତେଣୁ ଶିବ ଆଉ ଶକ୍ତି ଏଇ ଦୁଇଟି ଯେତେବେଳେ ଏକତ୍ରିତ ହୋଇଯାଆନ୍ତି ସେତେବେଳେ ଜଗତଜନନୀ କୃପାମୟୀ ଦୁର୍ଗାଙ୍କ ଭଳି ସକଳ ଶକ୍ତିର ସେ ଅଧିକାର ହୋଇଯାଏ। ନିଶ୍ଚିତ ଭାବରେ ମାଆଙ୍କୁ ନେଇ ଆମେ ଆଲୋଚନା କରୁଛନ୍ତି, ଆମ ସହିତ ଘୋଷକ ମହାଶୟ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରୁଛନ୍ତି ଯେ ମାଆଙ୍କ ବିଷୟରେ କହୁଥିଲେ ଯେମିତି ମାଆଙ୍କର କେବେ ବିଦାୟ ମାଆଙ୍କୁ ଦିଆଯାଇ ନପାରେ, ମାଆ ସବୁବେଳେ ଅଛନ୍ତି ଏବଂ ମାଆଙ୍କ ଠାରୁ ହିଁ ସୃଷ୍ଟିର ଆରମ୍ଭ। ଆଗକୁ ମଧ୍ୟ ଆମେ କଥା ହେବା ବିଭିନ୍ନ ସ୍ଥାନ ଚିତ୍ର ଆପଣ ଲଗାତାର ଭାବେ ଅର୍ଗ ସ୍କ୍ରିନ୍ରେ ଦେଖୁଛନ୍ତି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ।